ଜାଣିଦେବ ଯଦି ଜାଣିଦେବ ମୋ ଫଟୋ ଉଠାଇ ସେ ତା ବାପାର ରଙ୍ଗ ଚଢ଼େଇଲା ଆଜି କିଏ ଗୋଡ଼ ଧରିବା କଥା ସେ ହାତ ଧରୁଛି ତା ବାପାର ଧରିଛି ନା ଆଜି ଖଣ୍ଡେ ଧରିଛି ଆଉ ହଁ ହଉ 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 ଧନ ଆଉ ଟିକେ ହଉ ଧନ ଆଉ ଟିକେ ହଉ ଆଉ ଟିକେ ବାବାକୁ ଆଉ ଟିକେ ସଲସଲ କରିଦେ ଆଉ ଟିକେ କରିଦେ ହଁ ଆଉଥରେ ଭାଇଆ ଆଉଥରେ କରିଦେ ଆଉଥରେ ମୁହଁ ଘଷିଦେ ଏସବୁ ଭାଇ ପାଖରୁ ଶିଖିଯିବା ଭାଇ ପାଖରୁ ତମ ନନା ପାଖରୁ ଏଗୁଡ଼ା ତାର ଟ୍ରେନିଂ